ହ୍ୟାଲୋ, ମୁଁ ଟିକି। ମୁଁ ଆଜି ଆପଣ ଗୋଟେ ମୋ ଛୋଟବେଳର ଗୋଟେ ରିଅଲ ଷ୍ଟୋରି କହିବି, ଯେଉଁଥିରେ କି ମୋତେ ବହୁତ ଜିନିଷ ସେଥିରେ ଶିଖିବାକୁ ମିଳିଥିଲା। ଯେମିତିକି ଆଉ ମୁଁ ବିଶ୍ୱାସ କରେ କି ଆମେ ଆଜ୍ ଏ ହ୍ୟୁମାନ ବିଙ୍ଗ ୱି ଅଲ୍ ଲାଇକ୍ ଟୁ ସି ଦ ଡ୍ରିମ୍ସ। ସୋ ମୁଁ ବିଶ୍ୱାସ କରେ ଯଦି ଆମେ ସବୁବେଳେ ସ୍ୱପ୍ନ ଦେଖୁ ତାହେଲେ ନିଶ୍ଚୟ ନା ନିଶ୍ଚୟ ସ୍ୱପ୍ନ ଦିନେ ନା ଦିନେ ସତ ହୁଏ। ତ ଆମେ ଆକ୍ଚୁଆଲି ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ ଥିଲୁ, ତ ଓଡ଼ିଆରେ ଲେଖୁ ପଢ଼ୁ, ଆଉ ଓଡ଼ିଆରେ ଆମେ ଟିଚରମାନଙ୍କ ସାଙ୍ଗରେ ହଉ ଫ୍ରେଣ୍ଡସମାନଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିବାକୁ ଓଡ଼ିଆରେ ହିଁ କରିଥାଉ। ତ ଆମର ଇଂଲିଶ ସେତେବେଳେ ଏତେ ଭଲ ନଥିଲା, ତ ସେଥିପାଇଁ ଇଂଲିଶ ଇମ୍ପ୍ରୁଭ୍ କରିବା ପାଇଁ ଆଉ ଇଂଲିଶର ଗ୍ରାମାର ଠିକ୍ କରିବା ପାଇଁ ଆମେ ସବୁବେଳେ ମୋ ସାଙ୍ଗ ମୁଁ ସମସ୍ତେ ଯେତେକ ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ ସମସ୍ତେ ଚାହୁଁଛୁ ଆମ ଇଂଲିଶ କେମିତି ଇମ୍ପ୍ରୁଭ୍ ହେବ। ତ ମୁଁ ଭାବୁଛି କି ସେଇଭଳିଆ ସାୟଦ ନନାଙ୍କର ବି ବୋଧେ କିଛି ଇଚ୍ଛା ଥିଲା କି ହଁ, ସେଥିପାଇଁ ସେ ତାଙ୍କର ବୋଧେ କିଛି ଇଚ୍ଛା ସେମିତି ଥାଏ, ବୋଧେ କି ସ୍ୱପ୍ନ ଥାଏ। ସେଥିପାଇଁ ସେ ସବୁବେଳେ ମୋତେ କହନ୍ତି ଯଦି ତୋର ଇଂଲିଶ ଇମ୍ପ୍ରୁଭ୍ କରିବାକୁ ଇଚ୍ଛା ତାହେଲେ ଇଂଲିଶ ନ୍ୟୁଜ୍ ପେପର୍ ପଢ଼, ଇଂଲିଶ ମାଗାଜିନ୍ ପଢ଼, ଆଉ ଇଂଲିଶ ନ୍ୟୁଜ୍ ଦେଖ। ବଟ୍ ସେଥିପାଇଁ ସେ କ'ଣ କରନ୍ତି, ବହୁତ ଇଂଲିଶ ମାଗାଜିନ୍, ବହୁତ ଇଂଲିଶ ନ୍ୟୁଜ୍ ପେପର୍ ଘରକୁ ମଗାନ୍ତି। କିନ୍ତୁ ଆମେ ତିନି ଜଣ, ମୁଁ ଆଉ ମୋ ସାନ ଭାଇ ଭଉଣୀମାନେ ବିଲକୁଲ ସେଥିରେ ମନ ନଦେଇ ଆମେ ହିନ୍ଦୀ ମୁଭି ଦେଖିବାରେ ଏଣ୍ଟାୟାର ଟାଇମ୍ ନଷ୍ଟ କରୁ। ବଟ୍ ସେ ସବୁବେଳେ କିନ୍ତୁ ବିଲିଭ୍ କରନ୍ତି କି ନାଓ ଦେ ଆର୍ ନଟ୍ ଅଣ୍ଡରଷ୍ଟାଣ୍ଡ, ବଟ୍ ୱାନ୍ ଡେ ୱିଲ୍ କମ୍ ଦେ ମଷ୍ଟ ଅଣ୍ଡରଷ୍ଟାଣ୍ଡ ଇଟ୍ ଆଣ୍ଡ ଦେ ଭାଲ୍ୟୁ ଦ ବୁକ୍ସ। ଦାଟ୍ସ ୱାଏ ହି ଅଲୱେଜ୍ କେପ୍ଟ ଅଲ୍ ଦ ବୁକ୍ସ ସେଫ୍ଲି ଅନ୍ ଦ କଭର୍ଡ଼। ସୋ ଏମିତି ହେଇକି ସମୟ ବିତିଲା, ମୋର ବାହାଘର ବି ହେଇଗଲା। ବାହାଘର ହେଲା ପରେ ସେମ୍ ସିଚୁଏସନ୍, ଯେତେବେଳେ ମୋ ହଜବେଣ୍ଡ ଆଣିଲେ ନ୍ୟୁଜ୍ ପେପର୍ ଘରକୁ, ମୁଁ ତାଙ୍କୁ ସୁଇଟଲି ମନା କରିଦେଲି କି ଏ ସବୁ ଘର ଅସନା କରୁଛି, ତୁମେ ନ୍ୟୁଜ୍ ପେପର୍ ଏବେ ଆଣ ନା, ଆଉ ଏ ତ କିଛି ପଢ଼ିବାକୁ ଆଗକୁ ଟାଇମ୍ ବି ନାହିଁ, ଆମେ ତ ଟିଭିରୁ ସବୁ ଇନଫର୍ମେସନ୍ ମିଳିଯାଉଛି। ତ ଇଏ ଖାଲି ଘର ଅସନା କରୁଛି, ନେକ୍ସଟ ଡେ ଦିନ ଇଏ ଡଷ୍ଟବିନ୍କୁ ଯାଉଛି। ତ ବହୁତ ଦିନ ଗଲା ପରେ ସେ ବି ଷ୍ଟପ୍ କରିଦେଲେ ନ୍ୟୁଜ୍ ପେପର୍ ଘରକୁ ଆଣିବା। ବଟ୍ ମୁଁ ଯେତେବେଳେ ପଢ଼ା ଛାଡ଼ିଲି ତ ଆଇ ରିଏଲାଇଜ୍ ଦ୍ୟାଟ୍ ଦେର୍ ଇଜ୍ ଏ ଗ୍ୟାପ୍ ଇନ୍ ମାଇ ଲାଇଫ୍, ବଟ୍ ହ୍ୱାଟ୍ ଦ୍ୟାଟ୍ ଗ୍ୟାପ୍ ଆଇ କ୍ୟାନଟ୍ ଫାଇଣ୍ଡ ଦ୍ୟାଟ୍ ଗ୍ୟାପ୍, ଆଇ କ୍ୟାନଟ୍ ଫାଇଣ୍ଡ ଦ୍ୟାଟ୍ ଗ୍ୟାପ୍। ଗୋଟେ ଦିନ ମୁଁ ମୋ ଝିଅକୁ ପଢ଼େଇଲା ଭିତରେ ଆକ୍ଚୁଆଲି ଗୋଟେ ଛୋଟ ଇଂଲିଶର ସ୍ପେଲିଂଟେ କରିପାରିଲିନି, ତ ସେଦିନ ମୋତେ ରିଅଲାଇଜ୍ ଲାଗିଲା କି ଯାହା ମୁଁ ପଢ଼ିଥିଲି ମୁଁ ରିଅଲି ଭୁଲିବାକୁ ଯାଉଛି, ଆଉ ଦିସ୍ ଇଜ୍ ଦ ଟାଇମ୍ ୱାନ୍ସ ଏଗେନ୍ ଫର୍ ମୀ ଟୁ ଇନଭେଷ୍ଟ ମାଇ ଟାଇମ୍ ଅନ୍ ରିଡ଼ିଂ ନଟ୍ ଅନ୍ ଦ ହିନ୍ଦୀ ମୁଭି। ତ ସେଦିନଠୁ ମୁଁ ଡିସାଇଡ଼୍ କରିକି ମୁଁ ମନେ ରଖିଛି, ଏଇଟା ହେଉଛି ଅକ୍ଟୋବର 2014 ଯେଉଁଦିନଠୁ ମୁଁ ଷ୍ଟାର୍ଟ କଲି ନ୍ୟୁଜ୍ ପେପର୍ ରିଡ଼ିଂ କରିବା। କନଷ୍ଟାଣ୍ଟଲି ଯେତେବେଳେ ମୋତେ ଘର କାମରୁ ସମୟ ମିଳେ ଆରାମରେ ମୁଁ ବସିକି ଗୋଟେ ଘଣ୍ଟା ନ୍ୟୁଜ୍ ପେପର୍ ପଢ଼େ। ଆଉ ମୁଁ ଦେଖିଲି କେତେଦିନ ଏମିତି ପଢ଼ିଲା ପରେ ଗୋଟେ ଦିନ ମୁଁ ଦେଖିଲି କି ଆକ୍ଚୁଆଲି ରିଅଲି ନଟ୍ ଓନ୍ଲି ମୁଁ ଖାଲି ରିଡ଼ିଂ ମୋର ହାବିଟ୍ ବଢ଼ିଛି, ମୋର ଭୋକାବୁଲାରୀ ବହୁତ ବଢ଼ିଗଲା, ଅପ୍ ଟୁ ଡେଟ୍ ନଲେଜ୍ ମୁଁ ରହିଲି। ତା'ପରେ ମୁଁ ଯେଉଁ ଆଫ୍ଟର୍ ଏମ୍ଫିଲ୍ ମୁଁ ଯେଉଁ କନଫିଡେନ୍ସ ମୋର ହରେଇ ବସିଥିଲି, ମୁଁ ଆଉ ଥରେ ସେଇ କନଫିଡେନ୍ସକୁ ମୁଁ ଆଉ ଥରେ ପୁରା ଫୁଲ୍ ମାତ୍ରାରେ ପାଇଲି। ଆଉ ଯେଉଁ ହାପିନେସ୍ କି ହଁ ମୁଁ ଆଜି ଗୋଟେ ଜିନିଷ ଜାଣିଲି, ଯେଉଁ ଖୁସି ତା'ର ରିଅଲି ଦିସ୍ ଇଜ୍ ଦ ଫାଣ୍ଟାଷ୍ଟିକ୍। ସୋ ସେଇ ଯେଉଁ ଖୁସିଟା ଆକ୍ଚୁଆଲି ଆଇ ୱାଣ୍ଟ ଟୁ ସେୟାର ୱିଥ୍ ୟୁ ଏଭ୍ରି ୱାନ୍ ଗାଇଜ୍। ସୋ ବହୁତ ଦିନ ଭାବିଥିଲି ମୁଁ ସମସ୍ତଙ୍କ ସାଙ୍ଗରେ ସେୟାର କରିବି। ତ ରିଡ଼ିଂ ସେତେବେଳେ ବି ମୁଁ ଜାଣିପାରିଲି କି ହ୍ୱାଟ୍ ଦ୍ୟାଟ୍ ଗ୍ୟାପ୍। ତ ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଯେଉଁ ଏମ୍ଫିଲ୍ ପର୍ଯ୍ୟନ୍ତ ଯେଉଁ ମୋର ପଢ଼ିବାର ଯେଉଁ କନଷ୍ଟାଣ୍ଟଲି ଗୋଟେ ହାବିଟ୍ ଥିଲା, ମୁଁ ଯେତେବେଳେ ତାକୁ ବ୍ରେକ୍ କଲି ଆଉ ପଢ଼ିଲିନି, ଆକ୍ଚୁଆଲି ମୁଁ ସେତେବେଳେ ମୁଁ ଜାଣିଲି କି ସେତେବେଳେ ମୋତେ ହିଁ ଫିଲ୍ ହେଲା କି ମୁଁ କିଛି ପଢ଼ୁନି କି କିଛି କହୁନି, ମୋର ଆକ୍ଚୁଆଲି ସେ ଗ୍ୟାପ୍ ଆସିଲା। ଆଉ ଯେତେବେଳେ ମୁଁ ପଢ଼ିଲି ସେ ଆକ୍ଚୁଆଲି ଅଟୋମେଟିକଲି ସେ ଗ୍ୟାପ୍ ପୁରା ହେଇଗଲା। ତ ମୁଁ ସମସ୍ତଙ୍କୁ ଏଠି କହିବି ଆକ୍ଚୁଆଲି ରିଡ଼ିଂ ଇଜ୍ ଏ ଫାଣ୍ଟାଷ୍ଟିକ୍ ହାବିଟ୍। ସୋ ଯେତେବେଳେ ଆମେ ପଢ଼ୁଛେ, କେତେବେଳେ କିଛି ନୂଆ କଥା ଶିଖୁଛେ ଜାଣୁଛେ, ରିଅଲି ଇଟ୍ସ ଫିଲିଂ ଆମେଜିଂ। ସୋ ମୁଁ ସମସ୍ତଙ୍କୁ କହିବି ସମସ୍ତେ ସବୁଦିନ କିଛି କିଛି ନା ସମୟ ବାହାର କରି ପଢ଼, ଆଉ ଏମିତି
ଏମିତି ନଟ୍ ଦ୍ୟାଟ୍ କି ନ୍ୟୁଜ୍ ପେପର୍, କିନ୍ତୁ ଭଲ ମାଗାଜିନ୍, ପଜିଟିଭ୍ ମାଗାଜିନ୍ ପଢ଼। ଆଉ ମୁଁ ଏଠି ଏଇ ଟପିକ୍କୁ ଏଇଠି କହିବି କି ଗୋଟେ ସୁନ୍ଦର ଜିନିଷ କହିବି କି ପଢ଼ିବା ହେଉଛି ଗୋଟେ ବହୁତ ବଢ଼ିଆ ହ୍ୟାବିଟ୍। ସମସ୍ତେ ଆକ୍ଚୁଆଲି ଆମ ଡେଲି ଯେଉଁ ରୁଟିନ୍ ୱାର୍କ ସେଥିରୁ କିଛି ସମୟ ପଢ଼ିଲେ ଆକ୍ଚୁଆଲି ରିଅଲି ଆମେ ଦିନକୁ ଦିନ ଡେ ବାଇ ଡେ ଯେଉଁ ଇମ୍ପ୍ରୁଭମେଣ୍ଟ ହେବ ଏଇଟା ଅଟୋମେଟିକାଲି ଇମ୍ପ୍ରୁଭମେଣ୍ଟ ହେବ, ଏଥିରେ ନୋ ଡାଉଟ୍। ଆଉ ଗୋଟେ କଥା, ସବୁଠାରୁ ମେନ୍ ଜିନିଷ ହେଉଛି ପଢ଼ିବାରେ ନ୍ୟୁଜ୍ ପେପର୍ରେ ନେଗେଟିଭ୍ ଆର୍ଟିକଲ୍କୁ ବିଲକୁଲ ବି ଯିବେନି, ଓନ୍ଲି ପଜିଟିଭ୍ ଆର୍ଟିକଲ୍ ପଢ଼ନ୍ତୁ ଯେଉଁଟାକି ଆପଣମାନଙ୍କର କ୍ୟାରିଅର୍ ପାଇଁ ଦରକାର, ଯେଉଁଟାକି ଆପଣଙ୍କର ପର୍ସନାଲ୍ ଡେଭଲପମେଣ୍ଟ ପାଇଁ ଦରକାର, ସେଇ ଆର୍ଟିକଲ୍ ହିଁ ଯାଆନ୍ତୁ, ସେଇ ଆର୍ଟିକଲ୍ ହିଁ ପଢ଼ନ୍ତୁ। ତ ମୋତେ ଆକ୍ଚୁଆଲି ଇଚ୍ଛା ଥିଲା କି ଯେଉଁଟା ମୋତେ ବେନିଫିଟ୍ କରିଛି ମୁଁ ସମସ୍ତଙ୍କ ସାଙ୍ଗରେ ସେୟାର୍ କରିବି। ଆଉ ଆଉ ସମସ୍ତେ ସମସ୍ତଙ୍କ ଡେଲି ରୁଟିନ୍ରୁ କିଛି ସମୟ ବାହାର କରିକି କିଛି ଭଲ କାମରେ ଦେବେ, ଆକ୍ଚୁଆଲି ସେଇ ମୋଟିଭ୍ରେ ମୁଁ ଏଇ ଭିଡ଼ିଓ କରିଥିଲି। ଆଉ ଯେତେବେଳେ ମୋତେ ଏମିତି ଲାଗିବ କି ହଁ ମୋତେ କିଛିଟା ଜିନିଷ ମୋତେ ବେନିଫିଟ୍ ହେଇଛି, ଆଉ ମୁଁ ଯଦି ସମସ୍ତଙ୍କ ସାଙ୍ଗରେ ସେୟାର୍ କରିବି ନିଶ୍ଚୟ ସମସ୍ତଙ୍କୁ ବେନିଫିଟ୍ କରିବ, ତାହେଲେ ମୁଁ ନିଶ୍ଚୟ ସେମିତି ଭିଡ଼ିଓ ମଷ୍ଟ ବନେଇବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର୍ କରିବି। ତ ଆଜି ପାଇଁ ମୁଁ ରହୁଛି, ବାଏ।